କଠିନ ପରିଶ୍ରମୀ କାରିଗର। ଅନେକ ଦିନ ପୂର୍ବେ ସାଲେପୁର ସହରରେ ମ୍ୟାଣ୍ଡି ନାମକ ଜଣେ କେକ୍ ଦୋକାନୀ ରହୁଥିଲେ, ଯାହାଙ୍କ କ୍ୟାଣ୍ଡି ଆଉ କେକ୍ ସାରା ରାଜ୍ୟରେ ବିଖ୍ୟାତ ଥିଲା, ବିଶେଷ କରି ତାଙ୍କ ଷ୍ଟ୍ରବେରୀ ଓ ଚକୋଲେଟ୍ କେକ୍ ଗୁଡ଼ିକ। ମ୍ୟାଣ୍ଡି ସକାଳୁ ସକାଳୁ ଶୀଘ୍ର ତାଙ୍କ ବେକରୀ ଖୋଲୁଥିଲେ ଆଉ ସବୁଠୁ ଭଲ ଉପାଦାନରେ ତିଆରି ତାଜା କେକ୍ ସବୁକୁ ବିକୁଥିଲେ। ଯଦି ଦିନ ଶେଷ ବେଳକୁ କିଛି କେକ୍ ବାକି ରହିଯାଉଥିଲା, ସେ ତାକୁ ମାଗଣାରେ ପିଲାମାନଙ୍କ ଭିତରେ ବାଣ୍ଟି ଦେଉଥିଲେ ଆଉ ପରଦିନ ତାଜା କେକ୍ ତିଆରି କରୁଥିଲେ। ଲୋକେ ତାଙ୍କ ଛୋଟ କେକ୍ ଦୋକାନରେ ଭିଡ଼ କରୁଥିଲେ। ସତରେ ମ୍ୟାଣ୍ଡି, ତୁମର କପ୍ କେକ୍ ଗୁଡ଼ିକ ବହୁତ ଭଲ। ମୋ ପୁଅ ତା ଜନ୍ମଦିନ ପାଇଁ ଖାଲି ତୁମ କେକ୍ ଚାହେଁ। ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଉ ଏଇ ନିଅ ତୁମ ଜନ୍ମଦିନ ପାଇଁ ଅଧିକ ଦୁଇଟା କପ୍ କେକ୍। ଶୁଭ ଜନ୍ମଦିନ। ଧନ୍ୟବାଦ ଆଣ୍ଟି। ମ୍ୟାଣ୍ଡିଙ୍କ କେକ୍ ଦୋକାନର ଠିକ୍ ସାମ୍ନାରେ ଥିଲା ବାର୍ନିର ମିଠେଇ ଦୋକାନ। ବାର୍ନି ଅତି ଅଳସୁଆ ଥିଲା। ସେ ମ୍ୟାଣ୍ଡିଙ୍କ ଦୋକାନ ସାମ୍ନାରେ ଗ୍ରାହକମାନଙ୍କ ଭିଡ଼ ଦେଖି ଅତି ଈର୍ଷା କରୁଥିଲା। ଯଦି ତା ବ୍ୟବସାୟ ଏମିତି ବଢି ଚାଲିବ, କେହି ବି ମୋ ବେକରୀକୁ ଆସିବେନି। ମୋତେ ନିଶ୍ଚୟ କିଛି କରିବାକୁ ହେବ। ତେଣୁ ବାର୍ନି ତା ଦୋକାନକୁ ଅଧିକ ଗ୍ରାହକ ଆକର୍ଷିତ କରିବା ପାଇଁ ଏକ ଯୋଜନା ପାଞ୍ଚିଲା। ଗୋଟାଏ କପ୍କେକ୍‌ର ଦାମରେ ଦୁଇଟା କପ୍କେକ୍, ଗୋଟାଏ କପ୍କେକ୍‌ର ଦାମରେ ଦୁଇଟା କପ୍କେକ୍। ମ୍ୟାଣ୍ଡିଙ୍କ ଦୋକାନରୁ କେତେ ଜଣ ଗ୍ରାହକ ବାର୍ନି ଦୋକାନକୁ ଗଲେ, ହେଲେ ଶୀଘ୍ର ସେମାନେ ମ୍ୟାଣ୍ଡିଙ୍କ ଦୋକାନକୁ ଫେରି ଆସିଲେ। ଗୋଟାଏ କପ୍କେକ୍‌ର ଦାମରେ ଦୁଇଟା କପ୍କେକ୍। ବାର୍ନି, କେମିତି ବି ତୁମ କପ୍କେକ୍‌ର ସ୍ୱାଦ ମ୍ୟାଣ୍ଡିଙ୍କ କପ୍କେକ୍ ପରି ଏତେ ଭଲ ନୁହେଁ। ଅବଶ୍ୟ ତୁମେ ସେଗୁଡ଼ାକର ଦାମ ଅତି କମ୍ ରଖିଛ, ହେଲେ ତୁମ କେକ୍ ଗୁଡ଼ାକ ଏତେ ତାଜା ନୁହନ୍ତି। ଦୁଃଖିତ। ଦିନେ ଜଣେ ଧନୀ ଲୋକ ମ୍ୟାଣ୍ଡିଙ୍କ ଦୋକାନକୁ ଆସିଲେ। ଆପଣ ସେ ବିଖ୍ୟାତ କେକ୍ କାରିଗର ମ୍ୟାଣ୍ଡି କି? ହଁ, ଆପଣଙ୍କୁ ସାହାଯ୍ୟ କରିପାରେ କି? ମୋ ପୁଅ ତାର ଜଣେ ସାଙ୍ଗର ଜନ୍ମଦିନରେ ଆପଣଙ୍କ ଚକୋଲେଟ୍ କପ୍କେକ୍ ଖାଇଥିଲା, ଆଉ ସେ ବାଧ୍ୟ କରୁଛି ଯେ ତା ନିଜ ଜନ୍ମଦିନ ପାଇଁ ତାକୁ ଠିକ୍ ସେଇ କପ୍କେକ୍ ଗୁଡ଼ାକ ଦରକାର। ସେଇଟା ଅତି ସମ୍ମାନସ୍ପଦ ଆଜ୍ଞା। ଆପଣ କେକ୍ର ଏକ ନମୁନା ବାଛନ୍ତୁ ଆଉ ସେଇଟା ଚଳିବ କି ନାହିଁ କୁହନ୍ତୁ। ସେଇଟା ଅତି ଭଲ ହେବ। ଏଗୁଡ଼ାକ ଅତି ସ୍ୱାଦିଷ୍ଟ। ମତେ ପାର୍ଟି ପାଇଁ ଏଗୁଡ଼ାକ ଦରକାର। ମୁଁ ଅତି ଆନନ୍ଦିତା। ଆପଣ ଏଥିରୁ କେତୋଟି ନେବାକୁ ଚାହିଁବେ? ଆଉ ଜନ୍ମଦିନ କେବେ? ପାର୍ଟି ଶନିବାର ଦିନ ଅଛି, ଆଜିଠାରୁ ତିନି ଦିନରେ। ଦୟାକରି ଆପଣ ମୋ ଘରକୁ 100 କେକ୍ ପଠାଇ ପାରିବେ କି? ମୁଁ କେକ୍ ପ୍ରସ୍ତୁତ ରଖିବି ଆଉ ଶନିବାର ଦିନ ଦ୍ୱିପହର 3 ବେଳକୁ ଆପଣଙ୍କ ପାଖକୁ ପଠାଇ ଦେବି। ମ୍ୟାଣ୍ଡି ଅତି କଠିନ ପରିଶ୍ରମ କଲା ଆଉ 100 କପ୍ କେକ୍ ତିଆରି କଲା। ଅନ୍ୟ ପକ୍ଷରେ ବାର୍ନି ମ୍ୟାଣ୍ଡି ପାଇଥିବା ବଡ଼ ଅର୍ଡର ବିଷୟରେ ଶୁଣିଲା, ତାକୁ ନଷ୍ଟ କରିବାର ନିଷ୍ପତ୍ତି ନେଲା। ଯଦି ରାଜାଙ୍କ ଦରବାରୀ ଧନୀ ମ୍ୟାଣ୍ଡିର କେକ୍ ଗୁଡ଼ିକୁ ପସନ୍ଦ କରନ୍ତି, କେହି ବି କଦାପି ମୋ ଦୋକାନକୁ ଆସିବେ ନାହିଁ। ତେଣୁ ମୋତେ ତା ଅର୍ଡରକୁ ନଷ୍ଟ କରିବାକୁ ହିଁ ହେବ। ତେଣୁ ସେହି ରାତିରେ ଯେବେ ମ୍ୟାଣ୍ଡି ସବୁ କେକ୍ ପ୍ରସ୍ତୁତ କଲେ, ଶେଷରେ ପୁରା 100 କେକ୍ ପ୍ରସ୍ତୁତ ହୋଇଗଲା। କାଲି ସକାଳୁ ସକାଳୁ ତାକୁ ନେଇ ମୁଁ ଧନୀଙ୍କ ଘରେ ପହଞ୍ଚାଇ ଦେବି। କାଲି ସକାଳ ପର୍ଯ୍ୟନ୍ତ କେକ୍ ତିଷ୍ଠି ରହିଲେ ଯାଇ ତୁମେ ପହଞ୍ଚାଇବ ନା? ପରଦିନ ସକାଳେ ଯେବେ ମ୍ୟାଣ୍ଡି ତାଙ୍କ ଦୋକାନକୁ ଆସିଲେ, ସେ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ସବୁ କେକ୍ ମୂଷା ଖାଇଯାଇଥିଲେ। ହେ ପ୍ରଭୁ, ଏସବୁ କେମିତି ହେଲା? ଏବେ ମୁଁ କ'ଣ କରିବି? ଆଉ 3 ଘଣ୍ଟାରେ କେକ୍ ପହଞ୍ଚାଇବାକୁ ହେବ। ମ୍ୟାଣ୍ଡି ପ୍ରକୃତରେ ଚିନ୍ତିତ ଥିଲେ। ସେତିକି ବେଳେ ବାର୍ନି ସେଠାକୁ ଆସିଲା। କ'ଣ ହେଲା ମ୍ୟାଣ୍ଡି, ତୁମେ ଏତେ ଚିନ୍ତିତ କାହିଁକି ଦିଶୁଛ? ତୁମେ ତ ଏତେ ଶୀଘ୍ର କଦାପି ନିଜର ବେକରୀ ଖୋଲନି। ତୁମେ ଏଠାରେ କ'ଣ କରୁଛ? ମୋତେ ଆଜି ଧନୀଙ୍କ ଘରେ କେକ୍ ଡେଲିଭରି ଦେବାକୁ ହେବ। ତୁମେ
ତୁମେ ମୋ ଦୋକାନରୁ କେକ୍ ଚୋରେଇ ନେଲ। ବ୍ୟବସାୟରେ ସବୁ କିଛି ଚାଲେ। ଏବେ ମ୍ୟାଣ୍ଡି ପ୍ରକୃତରେ ରାଗି ଯାଇଥିଲେ। ସେ ଏ କାମ କରି ବାର୍ନିକୁ ଖସିଯିବାକୁ ଦେଲେ ନାହିଁ। ହେଲେ ସେ କ'ଣ ବା କରିପାରିଥାନ୍ତେ। ହଠାତ୍ ତାଙ୍କ ମନକୁ ଏକ କଳ୍ପନା ଆସିଲା। ଶୀଘ୍ର ସେ ତାଙ୍କ ଦୋକାନର ରୋଷେଇ ଘରକୁ ଗଲେ। ଆଉ 3 ଘଣ୍ଟା ପରେ ସେ ଏୟା ଧରି ବାହାରକୁ ଆସିଲେ। ଦେଖ ମା, ଏକ ମହଲ ପରି ଦିଶୁଥିବା କେକ୍, ଏକ ମହଲ କେକ୍, ମୋତେ ଗୋଟେ ଦରକାର। ୱାଓ, ଏଇ କେକ୍ଟା କେତେ ସୁନ୍ଦର ଦିଶୁଛି ମା। ତୁମେ ନିଜେ ନିଜେ ଏହାକୁ କରିଛ କି? ତେଣୁ ମ୍ୟାଣ୍ଡି ଧନୀ ଲୋକଙ୍କ ଘରେ ଏପରି ଏକ କେକ୍ ନେଇଦେଲା ଯାହାକୁ ପୂର୍ବେ କଦାପି କେହି ଦେଖିନଥିଲେ। କେତେ ସୁନ୍ଦର କେକ୍ ଟାଏ ମୋ। ଧନ୍ୟବାଦ। ମୁଁ ଜାଣେ ତୁମକୁ କପ୍ କେକ୍ ଦରକାର ଥିଲା, ହେଲେ ମୁଁ ଭାବିଲି ତୁମ ଜନ୍ମଦିନ ପାଇଁ କିଛି ବିଶେଷ ତିଆରି କରିବି। ମୋତେ ଏହା ଭଲ ଲାଗୁଛି। ଆଉ ଏବେ ମ୍ୟାଣ୍ଡି ବିଖ୍ୟାତ ହୋଇଯାଇଥିଲା, କେବଳ ତାଙ୍କ କପ୍ କେକ୍ ଗୁଡ଼ିକ ପାଇଁ ନୁହେଁ, ବରଂ ତାଙ୍କ କେକ୍ର ସୁନ୍ଦରତା ପାଇଁ। ଆଉ ସେ ପୂର୍ବଠାରୁ ଅଧିକ ଅର୍ଡର ପାଇବାକୁ ଲାଗିଲେ। ଏକ ନିଃସହାୟ ପରିସ୍ଥିତିରେ ମ୍ୟାଣ୍ଡି ତାଙ୍କ ଶାନ୍ତତା ହରାଇଲେ ନାହିଁ। ଆଉ ଟିକେ ସୃଜନଶୀଳତା ବ୍ୟବହାର କରି ସେ ଏହାକୁ ପୂର୍ବଠାରୁ ଅଧିକ ସଫଳତାରେ ବଦଳାଇ ଦେଲେ।